ନମସ୍କାର ସାଙ୍ଗମାନେ, ସବୁ କ'ଣ କରୁଛନ୍ତି? ଆସନ୍ତୁ ଦେଖିବା ଆଜି କେମିତି କ'ଣ କଟିଛି। ଆଜି ପୁଣି ଆମେ ଖରା ଯେ ପ୍ରବଳ ଯାଉଛି। ମାମା କହିଥିଲେ ପଖାଳ ଖାଇବାକୁ। ମୁଁ କହିଲି ହଉ, ଭଲ ହେଲା। ଆଉ କ'ଣ ଶାଗ ଆଣିବ? କହିଲେ ହଉ, ଶାଗ ଆଣିବି, ବ୍ୟସ୍ତ ନାହିଁ। କାହା ଭିତରେ ପଶିକି ଶାଗ ଆଣିଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବ। ଆଗେ ସକାଳୁ ଉଠିକି ଆଗେ ଡେଲି ରୁଟିନ୍ ଷ୍ଟାର୍ଟ ହେଇଗଲା, ଜାଣିଥିବେ ତ। ଘର ଦ୍ୱାର ଓଳାଓଳି କରିକି, ଠାକୁର ପୂଜା କରିକି, ତାପରେ ଆସିଲେ ହେରି ମୋ ଚାହା ପାଖକୁ। ଆଉ ଚାହା, ମୁଁ ଚାହା ବସେଇଛି। ଆଉ ମୁଁ କହିଲି କ'ଣ ଖାଇବି, କ'ଣ ଖାଇବି? ସବୁବେଳେ ତ ଚାହା ପିଇବାକୁ ଇଚ୍ଛା ହଉନି, ସେଥିପାଇଁ ସିମେଇ ବି ଖାଇବାକୁ ବେଶୀ ହଉନି। ସେଥିପାଇଁ ଅଳ୍ପ ନାକୁ ସୁଜି କରିଦେଲି ଟିକେ, ଆଉ ମାନେ ଉପମା ଭଳିଆ ନୁହଁ, ପୁରା କ୍ଷୀରି ଭଳିଆ କରିଦେଲି। ମୁଁ, ମାମା କ'ଣ କରୁଛନ୍ତି? ଯାଇକି ବାରିଆଡ଼େ ଦେଖିଲା ବେଳକୁ ମାମା ବସିକି ଆମ୍ବ ଯେଉଁ ଚୋପା ଛଡ଼ଉଛି ଆମ୍ବ ସରା କରିବା ପାଇଁକା। ମୁଁ, ମାମା ଆସୁନ। ମୁଁ କହିଲି କ'ଣ ଚୁଲି ଲଗେଇନା? ହଁ, ମୁଁ ଚୁଲି ଲଗେଇ ସାରିଲାଣି। ଦେଖିଲା ବେଳକୁ ଆମ୍ବ ସରା ବସିକି ତାକୁ ବସିକି ଚୁଲିରେ ବସେଇଛନ୍ତି, ଘାଣ୍ଟୁଛନ୍ତି ବସିକି। ଆଉ ମୁଁ, ସକାଳୁ ଆଜି ଆମ୍ବ ସରା ଲଗେଇ ଦେଇଛନ୍ତି ନା? ହଁ, ଖରା ଜୋର ହେଉଛି ଯେଉଁ, ପଖାଳ ତ ଖାଇବା, ସେଇଥିପାଇଁକା ମୁଁ ବସିକି ଆମ୍ବ ସରା କରିଦେଲି। ଆଗେ ଭାତ ତ ବସିବ, ଆଉ ବାପାଙ୍କ ପାଇଁ ଭାତ ବସିବ ଅଳ୍ପ ନାକୁ, ବାପା ପଖାଳ ଖାଇବେନି ନା। ସେଥିପାଇଁକା ମୁଁ, ଆସ ଚାହା ପିଇବ। ହେଲା, ମାମାଙ୍କୁ ଦେଇଥିଲି, ମାମା ଚାହା ପିଇଦେଲେ। ତାପରେ ମୋର ମୁଁ ସୁଜି ଉପମା କରିଥିଲି, ତାକୁ ଖାଇଦେଲି। ତାପରେ ମାମା ପଳେଇଲା ଆମ୍ବ ତୋଳିବାକୁ। ମାମା କାହିଁକିନା ଆମ୍ବ ତୋଳା ହେବ ବୋଲି ଖୁଡ଼ି ଡାକିବାକୁ ହେଇଥିଲେ, ସେଥିପାଇଁ ମାମା ଗଲେ ଆମ୍ବ ତୋଳିବାକୁ। ମାମା ଯେଉଁ ଆମ୍ବ ସରା ଯେଉଁ କରିଥିଲେ ଚିପୁଡ଼ିକି, ତାକୁ ଥଣ୍ଡା କରିବେ, ଘାଣ୍ଟି ଘାଣ୍ଟିକି ତା ସବୁ ପାଣି ମରିଗଲା ପରେ ତାକୁ ଥଣ୍ଡା କରିବେ, ଥଣ୍ଡା କରିକି ତାକୁ ଚିପୁଡ଼ା ହେବ। ସେଥିପାଇଁକା ମୁଁ ବସି ପଡ଼ିଲି ମୋର ଥଣ୍ଡା କରିବା ପାଇଁକା, ଚିପୁଡ଼ିବା ପାଇଁକା। ହେଲେ ଯେଉଁ ବାସି ତରକାରୀ ଥିଲା, ବାସି ତରକାରୀ ମାନେ କାଲି ଭୋଜି ବାଣ ମାମା ଦେଇଥିଲେ, ସିଏ ବି ତାଙ୍କୁ କ'ଣ କଲେ ଗରମ କରିଦେଇଥିବ। ମୁଁ ତାକୁ ଗରମ କରିକି ଥଦି କରିଦେଇଥିଲି। ତାପରେ ତାକୁ ବସିକି କାମ କଲି। ମୁଁ କ'ଣ କରିବି, କ'ଣ କରିବି? ଆଉ ସିଲେଇ ତ କରିଦେଇଥିଲି ଥିଲା, ଆଉ ବେଶୀ ସିଲେଇ। ତାପରେ ବ୍ଲାଉଜ୍ ଗୋଟେ ସିଲେଇ କରିଦେଇଥିଲି। ତାପରେ ମୁଁ ବସିଲି, ଆଉ କରିଦିଏ। ମାମା ଯାଇଛନ୍ତି ଆମ୍ବ ଆଣିବା ପାଇଁକା, ମୁଁ ବସିକି ତାକୁ ଚିପୁଡ଼ୁଥିଲି, ଆଉ ତାକୁ ଥରେ ରସ ବାହାର କରୁଥିଲି। ଆଉ ମାମା ଆସିଲା ପରେ ମୁଁ, ମାମା ଶାଗ ଆଣିଲ ନା? ବ୍ୟସ୍ତ, ଦେଖୁନାହାନ୍ତି କେଉଁ ଗାଡ଼ିଆ ଭିତରେ ପଶିକି ମାମା ଶାଗ ଆଣୁଛନ୍ତି। ଆଜି ତ ପଖାଳ ହେବ ନା, କି ଶାନ୍ତି! ଖରାରେ ପଖାଳ ଖାଇଲେ କି ଶାନ୍ତି। ଓଡ଼ିଆ ତ ଜାଣିଥିବେ ପଖାଳ ଦିବସ କ'ଣ, ତାଙ୍କର ତ ସବୁବେଳେ ପଖାଳ। ଆଉ ମୁଁ ପଖାଳକୁ ସୋରିଷ ରସୁଣ ଫୁଟେଇକି ଫୁଟେଇ ଦେଇଥିଲି, ଛତୁ ଭାଜି ଦେଇଥିଲି, ଆଉ ସଜନା ଶାଗ ମାମା ଆଣି ଦେଇଥିଲେ ଗାଡ଼ିଆରୁ ତୋଳିକି, ତାକୁ ପିଆଜ ପକେଇ ଭଜାଭୁଜି କରିଦେଇଥିଲୁ। ପଖାଳକୁ ଶାଶୁ ବୋହୂ ଯାକ ଶାନ୍ତିରେ ଖାଇଦେଇକି ନିଘୁଡ଼ି ନିଦରେ ଶୋଇପଡ଼ିଲୁ। ଆଉ ବାପା ଖାଇଲେ ଗରମ ଭାତ ଆଉ ତରକାରୀ ଥିଲା। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ପ୍ଲିଜ୍। ସାଙ୍ଗମାନେ ସପୋର୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେମିତି କାଲି କ'ଣ କଟିଛି ସଣ୍ଡେରେ।